ଜୟ ଜଗନ୍ନାଥ। ଆପଣ କେବେ ଭାବିଛନ୍ତି କି ଆମେ ପ୍ରତିଦିନ ଭଗବାନଙ୍କୁ ପୂଜା କରୁଛୁ, ଫୁଲ ଫଳ ନୈବେଦ୍ୟ ଦେଉଛୁ, ତଥାପି କାହିଁକି କେବେ କେବେ ପୂଜାରେ ସଠିକ୍ ଫଳ ମିଳୁନାହିଁ? ଶାସ୍ତ୍ର କହେ, ଭକ୍ତି ସହିତ ପୂଜାରେ ନିୟମ ଜାଣିବା ମଧ୍ୟ ଅତ୍ୟନ୍ତ ଜରୁରୀ। କାରଣ ଅଜ୍ଞାନତାରେ କରାଯାଇଥିବା ଛୋଟ ଛୋଟ ଭୁଲ ମଧ୍ୟ ପୂଜାରେ ଦୋଷ ସୃଷ୍ଟି କରିପାରେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ଭଗବାନ ପୂଜାରେ ଏହି ତିନୋଟି ଜିନିଷ କେବେ ମଧ୍ୟ ଦେବା ଉଚିତ ନୁହେଁ, ଯାହା ଶାସ୍ତ୍ର, ପୁରାଣ ଓ ଧାର୍ମିକ ଗ୍ରନ୍ଥରେ ସ୍ପଷ୍ଟ ଭାବେ ଉଲ୍ଲେଖ ହୋଇଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଜ୍ଞାନ ଆପଣଙ୍କ ଦୈନନ୍ଦିନ ପୂଜାକୁ ଅଧିକ ପବିତ୍ର, ସଫଳ ଓ ଫଳଦାୟକ କରିପାରିବ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପୂର୍ବରୁ ଆପଣଙ୍କୁ ମୋର ଗୋଟିଏ ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଓ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଚ୍ୟାନେଲ ପାଇଁ ନୂଆ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭଗବାନ ପୂଜାରେ ଏହି ତିନୋଟି ଜିନିଷ କେବେ ଦିଆଯିବା ଉଚିତ ନୁହେଁ ବୋଲି ନିୟମ ରହିଛି, ସେଗୁଡ଼ିକ କେବଳ ଭୟ ସୃଷ୍ଟି କରିବା ପାଇଁ ନୁହେଁ, ବରଂ ମନୁଷ୍ୟର ମନୋଭାବ, ଶୁଦ୍ଧତା ଓ ଆଧ୍ୟାତ୍ମିକ ଶିଷ୍ଟାଚାରକୁ ସଠିକ୍ ଦିଗରେ ନେବା ପାଇଁ ଶାସ୍ତ୍ର ଏହାକୁ ନିର୍ଦ୍ଦେଶ କରିଛି। ଭଗବାନଙ୍କ ପୂଜା କେବଳ ଏକ ଆଚାର ନୁହେଁ, ଏହା ମନ, ଶରୀର ଓ ଆତ୍ମାର ପବିତ୍ର ସମ୍ପର୍କ। ତେଣୁ ପୂଜାରେ କ'ଣ ଦିଆଯିବ ଓ କ'ଣ ଦିଆଯିବ ନାହିଁ, ଏହା ନେଇ ଶାସ୍ତ୍ର, ପୁରାଣ ଓ ଲୋକାଚାରରେ ସ୍ପଷ୍ଟ ନିୟମ ମିଳେ। କାରଣ ଭଗବାନ ଭାବ ଦେଖନ୍ତି ବୋଲି ସତ୍ୟ, କିନ୍ତୁ ସେହି ଭାବ ପବିତ୍ର ରହିବା ପାଇଁ କିଛି ବସ୍ତୁ ପୂଜାରେ ଜିନିଷ ମନାଯାଇଛି। ସେଥିରୁ ପ୍ରଥମ ଏବଂ ସବୁଠାରୁ ଅଧିକ ଆଲୋକିତ ବସ୍ତୁ ହେଉଛି ତୁଳସୀ ପତ୍ର। ତୁଳସୀକୁ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ଭାବେ ଓ ଭଗବାନ ବିଷ୍ଣୁ ଓ ଶ୍ରୀକୃଷ୍ଣଙ୍କ ସବୁଠାରୁ ପ୍ରିୟ ପତ୍ର ଭାବେ ମନାଯାଏ। କିନ୍ତୁ ଶାସ୍ତ୍ର ଅନୁସାରେ ତୁଳସୀ ପତ୍ର କେବେ ମଧ୍ୟ ଭଗବାନ ଶିବ ଓ ଗଣେଶଙ୍କୁ ଅର୍ପଣ କରାଯିବା ଉଚିତ ନୁହେଁ। କାରଣ ପୌରାଣିକ କଥା ଅନୁସାରେ ତୁଳସୀଙ୍କ ସହ ଶିବଙ୍କ ଏକ ଦୁଃଖଦ ଘଟଣା ଜଡ଼ିତ ଥିବାରୁ ଶିବ ପୂଜାରେ ତୁଳସୀ ନିଷେଧ। ସେହିପରି ଗଣେଶ ପୂଜାରେ ମଧ୍ୟ ତୁଳସୀ ଦେବାକୁ ଅଶୁଭ ଧରାଯାଏ। ଅନେକ ଲୋକ ଅଜ୍ଞାନତାରେ ସମସ୍ତ ଦେବତାଙ୍କୁ ଏକଭଳି ପୂଜା ସାମଗ୍ରୀ ଦେଇଥାନ୍ତି, କିନ୍ତୁ ଏହା ଶାସ୍ତ୍ର ବିରୋଧୀ ବୋଲି ପଣ୍ଡିତମାନେ କହନ୍ତି। ଦ୍ୱିତୀୟରେ ଯେଉଁ ବସ୍ତୁଟି ପୂଜାରେ କେବେ ମଧ୍ୟ ଦିଆଯିବା ଉଚିତ ନୁହେଁ, ଭଙ୍ଗା, ମଳିନ, ଶୁଷ୍କ କିମ୍ବା ଗଡ଼ାଯାଇଥିବା ଫୁଲ ଓ ପତ୍ର। ଶୁଷ୍କ କିମ୍ବା ଗଡ଼ାଯାଇଥିବା ଫୁଲ ଓ ପତ୍ର। ଭଗବାନଙ୍କୁ ଅର୍ପଣ କରାଯାଉଥିବା ଫୁଲ ତାଜା, ସୁଗନ୍ଧିତ ଓ ପବିତ୍ର ହେବା ଦରକାର। କାରଣ ଫୁଲମାନେ ମନର ପବିତ୍ରତା ଓ ଭକ୍ତିର ପ୍ରତୀକ। ଭଙ୍ଗା କିମ୍ବା ମ୍ଲାନ ଫୁଲ ଦେବାର ଅର୍ଥ ହେଉଛି ଅର୍ଦ୍ଧ ହୃଦୟ ଭକ୍ତି ଓ ଅବହେଳା। ଶାସ୍ତ୍ର କହେ ଯେ ଯେଉଁ ବସ୍ତୁ ଆମେ ନିଜ ବ୍ୟବହାର କରିବାକୁ ଅଯୋଗ୍ୟ ଭାବୁଛୁ, ସେହି ବସ୍ତୁ ଭଗବାନଙ୍କୁ ଦେବା ଅପରାଧ ସମାନ। ତେଣୁ ଗତ ଦିନର ଫୁଲ, ଭୂମିରେ ପଡ଼ିଥିବା ଫୁଲ, କୀଟ ଲାଗିଥିବା ପତ୍ର କିମ୍ବା ଭାଙ୍ଗି ଯାଇଥିବା ମାଳା ପୂଜାରେ ଦେବାକୁ ମନା କରାଯାଇଛି। ତୃତୀୟ ଏବଂ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ବାସି, ଅପବିତ୍ର କିମ୍ବା ଚାଖି ଦିଆଯାଇଥିବା ନୈବେଦ୍ୟ। ଭଗବାନଙ୍କୁ ଯେଉଁ ଖାଦ୍ୟ ଅର୍ପଣ କରାଯାଏ, ସେହା ତାଜା, ଶୁଦ୍ଧ ଓ ଭକ୍ତି ସହ ପକାଯାଇଥିବା ହେବା ଦରକାର। ନିଜେ ଚାଖି ଦେଖିବା ପରେ କିମ୍ବା ପୁରୁଣା ଖାଦ୍ୟକୁ ପୂଜାରେ ଦେବାକୁ ଶାସ୍ତ୍ରରେ ନିଷେଧ କରାଯାଇଛି। କାରଣ ନୈବେଦ୍ୟ ମାନେ ଆମର ଅହଙ୍କାର ତ୍ୟାଗ କରି ପ୍ରଥମେ ଭଗବାନଙ୍କୁ ଅର୍ପଣ କରିବା। ଯଦି ଆମେ ନିଜେ ଭୋଗ କରିଥିବା କିମ୍ବା ବାସି ଖାଦ୍ୟ ଦେଉଛୁ, ତେବେ ସେହା ଭକ୍ତି ନୁହେଁ, ବରଂ ଅବହେଳାର ଚିହ୍ନ। ଏହି ତିନୋଟି ବସ୍ତୁ, ତୁଳସୀ ପତ୍ରକୁ ଭୁଲ ଦେବତାଙ୍କୁ ଅର୍ପଣ କରିବା, ଭଙ୍ଗା କିମ୍ବା ମ୍ଲାନ ଫୁଲ ଦେବା ଓ ବାସି କିମ୍ବା ଅପବିତ୍ର ନୈବେଦ୍ୟ ଦେବା, ଏହାକୁ ଶାସ୍ତ୍ର ଦୃଷ୍ଟିରେ ପୂଜାର ଦୋଷ ମନାଯାଏ। ଏହାର ଅର୍ଥ ଏହା ନୁହେଁ ଯେ ଏହା କଲେ ସତର ଅଶୁଭ ହୋଇଯିବ। କିନ୍ତୁ ଏହା ନିଶ୍ଚିତ ଯେ ସଠିକ୍ ନିୟମ ଓ ସଚେତନା ସହ ପୂଜା କଲେ ମନ ଶାନ୍ତ ରହେ, ଭକ୍ତି ଗଭୀର ହୁଏ ଓ ଆଧ୍ୟାତ୍ମିକ ଶକ୍ତିର ସଠିକ୍ ଅନୁଭୂତି ମିଳେ। ତେଣୁ ପୂଜା କରିବା ସମୟରେ ମହଙ୍ଗା ସାମଗ୍ରୀ ଠାରୁ ଅଧିକ ଜରୁରୀ ହେଉଛି ସଠିକ୍ ନିୟମ, ପବିତ୍ରତା ଓ ଶୁଦ୍ଧ ଭାବ। ଯଦି ଏହି ତିନୋଟି ଜିନିଷକୁ ଏଡ଼ାଇ ଭଗବାନଙ୍କୁ ସମନ୍ୱୟରୁ ସ୍ମରଣ କରାଯାଏ, ତେବେ ଅଳ୍ପ ସାମଗ୍ରୀରେ ମଧ୍ୟ ପୂଜା ସାର୍ଥକ ହୋଇଯାଏ ଓ ଜୀବନର ଶାନ୍ତି, ସୁଖ ଓ ସକାରାତ୍ମକତା ବଢ଼ିଥାଏ। ଯଦି ଏହି ଭିଡ଼ିଓରୁ କିଛି ନୂଆ ଜ୍ଞାନ ମିଳିଥିଲେ, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ଧାର୍ମିକ ଓ ଆଧ୍ୟାତ୍ମିକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଗବାନ ଆପଣଙ୍କ ଜୀବନକୁ ଶାନ୍ତି, ସୁଖ ଓ ସମୃଦ୍ଧିର ପୂର୍ଣ୍ଣ କରନ୍ତୁ।